ପିଲାମାନେ, ତୁମେ ତ ଏତେ ଗପ ଶୁଣିଲଣି, ତୁମ ଭିତରୁ କେହି ଜଣେ ଗୋଟେ ଗପ କହିଲ ଦେଖି। ସାର୍, ଆଜି ମୁଁ ଗୋଟେ ଗପ କହିବି। ହଉ, ତୁ ଛିଡ଼ା ହେଇ ଗପଟିଏ କହ। ଗପଟିର ନାଁ ହେଲା ଚଢ଼େଇ ଗଲା ଉଡ଼ି। ଚଢ଼େଇଟିଏ ପୋଖରୀକୁ ପାଣି ପିଇବାକୁ ଗଲା। ପାଣି ପିଉ ପିଉ ସେ ପୋଖରୀରେ ବୁଡ଼ିଗଲା। ଏତିକି ବେଳେ ସେଠାକୁ ବିଲେଇଟିଏ ଆସିଲା। ଚଢ଼େଇଟି ବିଲେଇକୁ ସାହାଯ୍ୟ ମାଗିଲା। ବିଲେଇ କହିଲା, "ଠିକ ଅଛି, କିନ୍ତୁ ମୁଁ ତତେ ଖାଇବି।" ଚଢ଼େଇ କହିଲା, "ଖାଇବ ଯେ, ମତେ ଆଗ ପାଣିରୁ କାଢ।" ଏହା ଶୁଣି ବିଲେଇ ଚଢ଼େଇକୁ ପାଣିରୁ କାଢି ଆଣିଲା। ବିଲେଇ କହିଲା, "ଏବେ ତତେ ଖାଇବି।" ଚଢ଼େଇ କହିଲା, "ମୋ ଦେହ ଶୁଖିଯାଉ, ତାପରେ ଖାଇବ।" ବିଲେଇଟି ଜଗୁ ଜଗୁ ଶୋଇପଡ଼ିଲା। ବିଲେଇ ଶୋଇଗଲା ପରେ ଚଢ଼େଇ ଫୁର୍ କିନା ଉଡ଼ିଗଲା। ପିଲାମାନେ, ଦେଖିଲ କେଡ଼େ ସୁନ୍ଦର ଗପଟିଏ କହିଲା। ଆ ପରେ ତମେ ମଧ୍ୟ ଗୋଟିଏ ଗୋଟିଏ ଗପ କହିବାକୁ ଚେଷ୍ଟା କରିବ। ଧନ୍ୟବାଦ ପିଲାମାନେ। ପିଲାମାନେ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚିତ କରିବ।